ଆମର ଭୁବନେଶ୍ୱର ଏବଂ କଟକରେ କେତେ ଗୁଡ଼େ ସ୍ନାଚିଂ କେସ୍ ରିପୋର୍ଟ ହେଲା ପରେ ଲାଷ୍ଟ ଦୁଇ ମାସ ପାଖାପାଖି ଆମର ସ୍ପେଶାଲ ସ୍କ୍ୱାଡ଼କୁ ଆମେ ସେଥିରେ ନିୟୋଜିତ କରିଥିଲୁ ଏବଂ ସେ ଗ୍ୟାଙ୍ଗକୁ ଆଇଡେଣ୍ଟିଫିକେସନ ହେଲା ପରେ ବିଭିନ୍ନ ସିସିଟିଭି ଫୁଟେଜରୁ ଆଇଡେଣ୍ଟିଫିକେସନ ହେଲା ପରେ ଆମେ ଜାଣିବାକୁ ପାଇଥିଲୁ ଏଇଟା ସୁରତ ଗ୍ୟାଙ୍ଗ ବୋଲି ଯେଉଁ ଗ୍ୟାଙ୍ଗ ସେମାନେ କରୁଛନ୍ତି ଏବଂ ସେ ଗ୍ୟାଙ୍ଗର ଆମେ ଏପର୍ଯ୍ୟନ୍ତ ଚାରି ଜଣ ଅପରାଧୀଙ୍କୁ ଗିରଫ କରିଛୁ। ତାଙ୍କର ମୁଖ୍ୟ ହେଉଛନ୍ତି ସୁଭାଷ ପ୍ରଧାନ ଏବଂ ତା ଆଉ ତିନି ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ତାଙ୍କଠୁ ଆମେ ଟୋଟାଲ ଆଠଟା ଗୋଲ୍ଡ ଚେନ୍ ଏବଂ ପାଞ୍ଚଟା ଇମିଟେସନ ଚେନ୍, ଗୋଟେ ପଲ୍ସର, ଦୁଇଟା ପଲ୍ସର ବାଇକ୍ ଏବଂ ଦୁଇଟା ମୋବାଇଲ ଫୋନ, ଟାଇଗର, ଏମିତି ସବୁ ଜିନିଷ ସିଜ୍ କରାଯାଇଛି। ଏମାନଙ୍କର ଲିଡର ହେଉଛି ସୁଭାଷ ପ୍ରଧାନ ଏବଂ ଅମିତ ଷଡ଼ାଙ୍ଗେ, ସେ ମହାରାଷ୍ଟ୍ରର। ଏମାନେ ଆଗରୁ ସୁରତରେ ହିଁ କାମ କରୁଥିଲେ, ସୁରତରୁ କ୍ରାଇମ୍ ଲାଇଫ୍ ଆରମ୍ଭ କରିଥିଲେ, ସୁରତରେ ଥାନାରେ ମର୍ଡର କେସ୍ ମଧ୍ୟ ଥିଲା ଏବଂ ତାପରେ ସୁରତରେ ଅନେକ କେସ୍ କରିଥିଲେ। 2018ରେ ବେଲ୍ ହେଲା ପରେ ସେ ଆସି ପୁରୀ ଜିଲ୍ଲାରେ ମଧ୍ୟ ଅନେକ କେସ୍ରେ ସଂଶ୍ଲିଷ୍ଟ ଥିଲା। ଚନ୍ଦନପୁରରେ 2018ରେ ତାକୁ ଗୋଟେ ଏନକାଉଣ୍ଟର କେସ୍ ମଧ୍ୟ ଥିଲା ଏବଂ ଭୁବନ ପୁଣି ସେମାନେ ମଝିରେ ସୁରତ ମଧ୍ୟ ପଳେଇ ଯାଇଥିଲେ। ପୁଣି ଲାଷ୍ଟ ଦୁଇ ତିନି ମାସ ହେଲା ଫେରି ଭୁବନେଶ୍ୱରରେ ସେମାନେ ପଲ୍ସର ବାଇକ୍ରେ ଚେନ୍ ସ୍ନାଚିଂ କରୁଥିଲେ। ମୋଷ୍ଟଲି ଯେଉଁ ଲେଡ଼ିଜ୍ ମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଟୋଟାଲ ଯେଉଁ ସୁନା ନେଇଗଲା ପରେ ସେଟାକୁ ବନ୍ଧା ଦେଇକି ପଇସା ନେଉଥିଲେ, ବିକ୍ରି କରିନଥିଲେ, ନିଜ ଜିନିଷ କହିକି ବନ୍ଧା ଦେଉଥିଲେ। ଟୋଟାଲ ଏପର୍ଯ୍ୟନ୍ତ ତାଙ୍କର ମଦ ଏବଂ ଯେଉଁଟା ପଇସା ପାଉଥିଲେ ସେଥିରେ ବିଭିନ୍ନ ଭଲ ଦାମୀ ଡ୍ରେସ୍, ଜୋତା, ମୋଟରସାଇକେଲ ଏଇସବୁଥିରେ ଖର୍ଚ୍ଚ କରୁଥିଲେ, ଡ୍ରିଙ୍କସରେ ମଧ୍ୟ ଖର୍ଚ୍ଚ କରୁଥିଲେ। ତାପରେ ଟୋଟାଲ ଆମମାନଙ୍କର ନଅଟା ପାଖାପାଖି କେସ୍ ଏପର୍ଯ୍ୟନ୍ତ କରିଛନ୍ତି। ଆମର ବଡ଼ଗଡ଼ ଥାନାରେ ତିନିଟା, ଲକ୍ଷ୍ମୀସାଗର ଦୁଇଟା, ନୟାପଲ୍ଲୀ ଦୁଇଟା, ଚାଉଳିଆଗଞ୍ଜ କଟକରେ ମଧ୍ୟ ଗୋଟେ କରିଛନ୍ତି ଏବଂ କଳିଙ୍ଗ ନଗରରେ ଯେଉଁ ଗୋଟେ ମହିଳାଙ୍କଠୁ ଚେନ୍ ସ୍ନାଚିଂ କରିଥିଲେ ସେଇଟା ମଧ୍ୟ ଏମାନେ କରିଛନ୍ତି, କିନ୍ତୁ ସେଠାରେ ସେଇ ଯେଉଁ ଗୋଲ୍ଡ ଚେନ୍ଟା ସେଇଟା ଇମିଟେସନ୍ ଚେନ୍ ଥିଲା। ଆଉ ଏବେ ବି ଏମାନଙ୍କ ନାଁରେ ସୁରତର ବିଭିନ୍ନ କେସ୍ ପେଣ୍ଡିଂ ରହିଛି, ଯେଉଁଥିରେ ତାଙ୍କ ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛନ୍ତି। ତେଣୁ ଏହି କେସ୍ ଦ୍ୱାରା ଆମର ଲାଷ୍ଟ ଦୁଇ ମାସ ଧରି ପାଖାପାଖି ନଅଟା କେସ୍ ରହିଥିଲା ତା ଧରିବାରେ ଆମେ ସକ୍ଷମ ହେଇଛୁ ଏବଂ ଏଥିପାଇଁ ମୁଁ ଆମର ଡିସିପି ଭୁବନେଶ୍ୱର ଏବଂ ସ୍ପେଶାଲ ସ୍କ୍ୱାଡ଼ ଏବଂ ବିଶେଷ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ଖୁବ୍ କମ୍ ସମୟ ଭିତରେ ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। ସେଇଟା ଯେଉଁ ତାଙ୍କର ମୁଖ୍ୟ ଯେଉଁ କହିଲି ତା ନାଁ ହେଉଛି ସୁଭାଷ ପ୍ରଧାନ। ତା ନାଁରେ ସେମାନେ ଲାଷ୍ଟ ଦୁଇ ମାସରୁ ଦୁଇ ତିନି ମାସ ଧରି ସେମାନେ ଆକ୍ଟିଭ ଥିଲେ, ସହରର ବିଭିନ୍ନ ସ୍ଥାନରେ ପଲ୍ସର ଗାଡ଼ିରେ ନେଇ ସ୍ନାଚିଂ କରିଥିଲେ।